ଜୟ ଜଗନ୍ନାଥ। ଆଜି ଯାଉଛି ବାହାଘର ପାଇଁ କିଛି କିଣାକିଣି କରିବାକୁ। ଆଜି ବହୁତ ଜବରଦସ୍ତ ଭିଡ଼ିଓ ମୁଁ ବନେଇବି, ଆଉ ବହୁତ ଦିନ ଭିଡ଼ିଓ କରିପାରୁନି ଯେହେତୁ ମୋ ଦେହ ବହୁତ ଖରାପ, ରଜ ତାରିଖରୁ ଖରାପ ହେବାରୁ ମୁଁ ଭିଡ଼ିଓ ଫିଡ଼ିଓ ପକେଇନି। ଆଜି ଯାଉଛି ବହୁତ ଭଲ ଜବରଦସ୍ତ ଭିଡ଼ିଓ କରିବାକୁ ଯାଉଛି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ନିଅନ୍ତୁ, ମୋ ଭିଡ଼ିଓ ଦେଖିଚାଲନ୍ତୁ। ଚାଲି ମାର୍କେଟ୍